ଆସନ୍ତାକାଲି ଫେବୃଆରୀ 14 ଅର୍ଥାତ୍ ପ୍ରେମ ଦିବସ, ଯାହାକୁ ଆମେ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରୁ। କିନ୍ତୁ ଏହି ଦିନକୁ କାଓ ହଗ୍ ଡେ ଭାବେ ପାଳନ କରିବାକୁ ସବୁ ପଶୁପ୍ରେମୀଙ୍କୁ ଆହ୍ୱାନ ଦିଆଯାଇଛି। ସାରା ଦୁନିଆରେ ଫେବୃଆରୀ 14 ତାରିଖକୁ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଉଛି, ହେଲେ ସେଦିନ ଗାଈଙ୍କୁ ଆଲିଙ୍ଗନ ଦିବସ ପାଳନ କରିବେ ରାଜଧାନୀର କିଛି ଯୁବପିଢ଼ି। ଦେଶରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଅଧିକ ବଢ଼ୁଥିବା ବେଳେ ବୈଦିକ ସଂସ୍କୃତି ଓ ପରମ୍ପରା ବିଲୁପ୍ତ ହୋଇଯାଉଛି, ଆଉ ଏହି କାରଣରୁ ଗୋମାତା ପ୍ରତି ପ୍ରେମ, ସ୍ନେହ, ଶ୍ରଦ୍ଧା ଦେଖାଇବାର ଏକ ଅବସର ସୃଷ୍ଟି କରିବା ଲାଗି ଫେବୃଆରୀ 14 ତାରିଖକୁ ପ୍ରେମ ଦିବସ ରୂପେ ପାଳନ ନକରି ପଶୁ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏହି ଯୁବପିଢ଼ି। ମୋର ରେଷ୍ଟୁରାଣ୍ଟ ଅଛି, ସେଠି ଯେତିକି ଅଙ୍କ ମୋର ସରିଗଲେ ବି ମୁଁ ପ୍ରତ୍ୟେକ ଦିନ 150-200 ପଟ ନାନ୍ ରୁଟି ବନେଇକି ଆଣେ। ପ୍ରତ୍ୟେକ ଗାଈ କୁକୁର ଏପଟଠୁ ଛାଡ଼ି ଗାଡ଼କଣ ଯାଏଁ ପ୍ରତ୍ୟେକ ଷଣ୍ଢକୁ ଖାଇବାକୁ ଦିଏ। ଏମିତିକି ମାନେ ସେମାନେ ବର୍ଷା ହେଲେ ବି ଅପେକ୍ଷା କରିଥାନ୍ତି ଏ ମମି ଆସିକି ଦେବ ବୋଲି। ବର୍ଷା ହେଲେ ବି ଧର ମୁଁ ବି ସମୟ ନଥିଲେ ମୁଁ ଯାଇକି ସେମାନଙ୍କୁ ରେନିକୋଟ୍ ପିନ୍ଧିକି ସେମାନଙ୍କୁ ଖାଦ୍ୟ ଦେଇକି ଆସିଥାଏ, ଯେହେତୁ ସେମାନେ ଗୋଟେ ଆଶାରେ ଅପେକ୍ଷା କରିଥାନ୍ତି। ସେଇଥିପାଇଁ ମୁଁ ପ୍ରତ୍ୟେକ ଦିନ ସେମାନଙ୍କ ପାଇଁ ଖାଦ୍ୟ ମୋର କୁଆଡ଼େ ପଳେଇଲେ ବି କାହା ଦାୟିତ୍ୱରେ ଦେଇକି ଯାଇଛି, ତୁମେ ସେମାନଙ୍କୁ ଟିକିଏ ଦେଇଦେବ ଯେହେତୁ ସେମାନେ ଅପେକ୍ଷା କରିଥାନ୍ତି। ଭାଲେଣ୍ଟାଇନ୍ସ ଡେ ମନାଉଛନ୍ତି ସବୁ ଯୁବପିଢ଼ିମାନେ, ଆଉ ଆମେ ସେସବୁ ଭାଲେଣ୍ଟାଇନ୍ ଡେ ଆମେ ମନାଉନୁ, ଆମେ କାଓ ହଗ୍ ଡେ ମନାଉଛୁ। ଆଉ ସେଗୁଡ଼ାକ ସବୁ ଯଦି ଭଲ ପାଇବାର ଅଛି, ପଶୁମାନଙ୍କୁ ଭଲ ପାଅ, ସେମାନଙ୍କୁ ଆଦର ଯତ୍ନ କର, ଆଉ ସେମାନଙ୍କୁ ସବୁ ଖାଦ୍ୟ ଦିଅ, ଖାଇବାକୁ ପିଇବାକୁ ଦିଅ, ସେମାନେ ଯାହା ହେଲେ ବି ଭଲ ପାଇବ, ସେମାନେ ବି ଅଧିକାର ମାନେ ତାଙ୍କର ବି ଅଧିକାର ଭଲ ପାଇବ। ଗୋମାତାଙ୍କ ପାଇଁ ଯୁବପିଢ଼ିଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ଫେବୃଆରୀ 14 ଅର୍ଥାତ୍ ପ୍ରେମ ସପ୍ତାହର ଅନ୍ତିମ ଦିନ ଭାଲେଣ୍ଟାଇନ୍ ଡେକୁ କାଓ ହଗ୍ ଡେ ଭାବେ ପାଳନ କରିବାକୁ ସବୁ ପଶୁପ୍ରେମୀଙ୍କୁ ଆହ୍ୱାନ ଦେଇଥିଲେ। କିନ୍ତୁ ବିରୋଧୀଙ୍କ ବିରୋଧ ପରେ ଏହି ନିର୍ଦ୍ଦେଶନାମାରେ ପ୍ରତ୍ୟାହାର କରାଯାଇଛି। ଶ୍ରଦ୍ଧାରେ ଗୋମାତାଙ୍କୁ ଆଲିଙ୍ଗନ କରିପାରିବେ ବୋଲି ପ୍ରାଣୀ କଲ୍ୟାଣ ବୋର୍ଡ ପକ୍ଷରୁ କୁହାଯାଇଛି, ଯାହାକୁ ରାଜଧାନୀର କିଛି ଯୁବପିଢ଼ି ସମର୍ଥନ ଜଣାଇବା ସହିତ ବଜରଙ୍ଗୀ ଦଳର ସଦସ୍ୟମାନେ ସମର୍ଥନ ଜଣାଇଛନ୍ତି। ଆମେ ଭାଲେଣ୍ଟାଇନ୍ ଡେ ଫେବୃଆରୀ 14କୁ ବିରୋଧ କରୁଛୁ, ଭଲ ପାଇବାକୁ ବିରୋଧ କରୁନୁ। ଆମେ କହୁଛୁ କି ପଶୁପକ୍ଷୀ ପ୍ରେମୀ ଭାଇମାନଙ୍କୁ କହୁଛୁ, ଆମେ ଭଲ ପାଉ ଗାଈ ଗୋରୁ ପଶୁପକ୍ଷୀମାନଙ୍କୁ, ଭଲ ପାଉ ପ୍ରକୃତିକୁ, ଭଲ ପାଉ ନେଚର ଦେଖ। ଭାଲେଣ୍ଟାଇନ୍ ଡେ ଆକ୍ଚୁଆଲି ୟୁରୋପୀୟ ଦିବସ, ସେଇଟା ୟୁରୋପରେ ପାଳନ କରାହେଉଛି, କିନ୍ତୁ ଭାରତୀୟ ସଂସ୍କୃତି ପରମ୍ପରାରେ ଆମେ ପ୍ରେମକୁ ବିରୋଧ କରୁନୁ, ପ୍ରେମକୁ ପ୍ରୋତ୍ସାହନ କରୁଛୁ, ପ୍ରେମ ଚିରନ୍ତନ ଶାଶ୍ୱତ। କିନ୍ତୁ ପ୍ରେମ ନାଁରେ ଯେଉଁ ପ୍ରକାର ବ୍ୟଭିଚାର ଭ୍ରଷ୍ଟାଚାର, ତାକୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ବିରୋଧ କରୁଛି, ଏବଂ ଯୁବବର୍ଗକୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଭାରତୀୟ ସଂସ୍କୃତି ପରମ୍ପରାକୁ ଅବଲମ୍ବନ କରନ୍ତୁ, ଏବଂ ଆଗାମୀକାଲି 14 ଫେବୃଆରୀରେ ଆପଣମାନଙ୍କୁ ପଶୁ ଦିବସ, ଗୋପୂଜନ ଦିବସ ପାଳନ କରନ୍ତୁ। ଯୁବପିଢ଼ିଙ୍କ ପଶୁପ୍ରେମ ସହ ଏଭଳି ନିଆରା ପ୍ରଚେଷ୍ଟା ନିହାତି ସମସ୍ତଙ୍କ ଭିତରେ ପ୍ରେରଣା ଦେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।